ବ୍ରହ୍ମପୁର ପ୍ରମୋଦିନୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଦୁଷ୍କର୍ମ ଉଦ୍ୟମ ପରେ ନଦୀରେ ବୁଡ଼ାଇ ମାରିଛି ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ପ୍ରକାଶ ବେହେରା ହେଲା ଗିରଫ। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପ୍ରମୋଦିନୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ବେହେରାକୁ ଗିରଫ କରିଛି ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍। ପ୍ରମୋଦିନୀକୁ ପ୍ରଥମେ ଦୁଷ୍କର୍ମ ଉଦ୍ୟମ ପରେ ଅଭିଯୁକ୍ତ ପ୍ରକାଶ ହତ୍ୟା କରିଥିଲା ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। 8 ଜୁନ୍ରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ପାଣିରେ ମୃତଦେହ ପଡ଼ିଥିବାରୁ ଅନେକ ଗୁଡ଼ାଏ ପ୍ରମାଣ ନଷ୍ଟ ହୋଇଯାଇଥିଲା। ବ୍ରହ୍ମପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ତଦନ୍ତରେ ପୋଲିସ ଏକାଧିକ ଲୋକଙ୍କୁ ଜେରା କରିବା ସହ ଏକାଧିକ ଲୋକଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରିଥିଲା ପୋଲିସର ସ୍ୱତନ୍ତ୍ର ଫରେନ୍ସିକ୍ ଟିମ୍। ନା, ସେ ଗାଁର କିନ୍ତୁ ସମ୍ପର୍କିତ ନୁହଁ, ତଥାପି ଆମର ବର୍ତ୍ତମାନ ଆମର ପଚରାଉଚରା ଚାଲିଛି। ଏଜ୍ ଆରାଉଣ୍ଡ ହବ 30-35। ନା ନା, ମ୍ୟାରେଡ଼, ସେ ବିବାହିତ, ତାର ଛୁଆ ଅଛନ୍ତି। ନା ନା ନା, କୌଣସି ସେମିତି କୌଣସି ଆମର ଆସିନାହିଁ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଇନଭେଷ୍ଟିଗେସନ୍ ଆସିଛି ସେଥିରେ ଯେତିକି ଜଣାପଡ଼ୁଛି ଯେ ତାକୁ ଷ୍ଟକିଂ କରୁଥିଲା ଏବଂ ଲୁଚିକରି ଦେଖୁଥିଲା। ନାଇଁ ଦେଖନ୍ତୁ, ଆମର ବିଭିନ୍ନ ଲୋକଙ୍କୁ ପଚରାଉଚରା ହୋଇଥିଲା ଏବଂ ପ୍ରକାଶ ବେହେରାକୁ ବି ପଚରାଉଚରା ହୋଇଥିଲା। ଆମେ ଦେଖନ୍ତୁ, ଏଠି ଏଲିମିନେସନ୍ କାହାର କେତେ ଆମର ଏଭିଡେନ୍ସ ଆସୁଛି, କାହାକୁ ଆମେ ଡାଉଟ୍ କରିବୁ, କାହାକୁ ଏଲିମିନେଟ୍ କରିବୁ, ଏଇ ପ୍ରୋସେସ୍ରେ ଚାଲିଥିଲା। ନା, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେ ସିଙ୍ଗିଲ୍ ଜଣେ ହିଁ କରିଛି। ଏବେ ଶୁଣନ୍ତୁ ପୁରା ଘଟଣା। ପ୍ରମୋଦିନୀଙ୍କର ସବୁବେଳେ ପିଛା କରୁଥିଲା ଅଭିଯୁକ୍ତ ପ୍ରକାଶ ବେହେରା। ଘଟଣା ଦିନ ପ୍ରମୋଦିନୀ ନିଜ ମାଆଙ୍କ ସହ ବିଲକୁ କାମ କରିବାକୁ ଯାଇଥିବା ବେଳେ ସେଦିନ ମଧ୍ୟ ପ୍ରକାଶ ପିଛା କରିଥିଲା। ଏକୁଟିଆ ପ୍ରମୋଦିନୀ ନଦୀକୁ ଲୁଗା ସଫା କରିବାକୁ ଆସିଥିବା ବେଳେ ନଦୀରେ ହିଁ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ। ଦୁଷ୍କର୍ମ ଉଦ୍ୟମରେ ବିଫଳ ହେବାରୁ ପାଣିରେ ବୁଡ଼ାଇ ଶ୍ୱାସରୁଦ୍ଧ କରି ପ୍ରମୋଦିନୀକୁ ହତ୍ୟା କରାଯାଇଥିଲା। ଯେହେତୁ ମୁଁ ପ୍ରଥମଥର ଆପଣଙ୍କଠୁ ଶୁଣିଲି ଯେ ଅଭିଯୁକ୍ତ କାହାକୁ ଧରିଛନ୍ତି, ଡିଆଇଜି ଆଉ ଏସ୍ପିଙ୍କ ପାଖରେ ତାକୁ ଆପଣଙ୍କୁ ଡାକିଥିଲେ ଏବଂ ଘୋଷଣା କଲେ, ପ୍ରମୋଦିନୀ ହତ୍ୟା ମାମଲାରେ 7 ମାସ ହେଲା ତଦନ୍ତରେ କୌଣସି ସୁରାକ ନ ପାଇବାରୁ କିଛି ଦିନ ତଳେ ପୋଲିସ ଅପରାଧୀଙ୍କ ସମ୍ପର୍କରେ ସୂଚନା ଦେଲେ 10,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଗତ ମେ 10 ତାରିଖରେ ସନ୍ଦେହଜନକ ଭାବେ ପ୍ରମୋଦିନୀର ମୃତଦେହ ନଦୀ ପଠାରୁ ଉଦ୍ଧାର ହୋଇଥିଲା। ମୃତଦେହରେ ଅନେକ ସ୍ଥାନରେ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଥିଲା। ପୋଷ୍ଟମର୍ଟମ୍ ରିପୋର୍ଟରେ ହତ୍ୟା ବୋଲି ସାମ୍ନାକୁ ଆସିଥିଲା। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।